ଓମ୍ ଶାନ୍ତି। ଏ ସଂସାରର ଦୁଇଟି ଅବିନାଶୀ ସତ୍ତା ହେଲା ପୁରୁଷ ଆଉ ପ୍ରକୃତି। ପୁରୁଷ ହେଲା ମଣିଷ ଆତ୍ମା, ପ୍ରକୃତି ହେଲା ଏ ପାଞ୍ଚ ତତ୍ତ୍ୱ, ଗଛ ଲତା ଜୀବ ଜନ୍ତୁ ମଣିଷମାନଙ୍କୁ ନେଇକରି ଏ ସଂସାରଟା କେତେ ସୁନ୍ଦର। କିନ୍ତୁ ଏତେ ଭଲ ଭଲ ସୁନ୍ଦର ଉଚ୍ଚକୋଟିର ପ୍ରାଣୀ ଥିବା ସତ୍ତ୍ୱେ ମଣିଷକୁ କୁହାଯାଏ ସବୁଠାରୁ ଶ୍ରେଷ୍ଠ ପ୍ରାଣୀ, କାରଣ ମଣିଷ ପାଖରେ ବୁଦ୍ଧି ଅଛି, ବିବେକ ଅଛି। ମଣିଷର ଯେତେ ବୁଦ୍ଧି ଥିଲେ ସୁଦ୍ଧା ଆମମାନଙ୍କ ଭିତରେ ସମୟ ସମୟରେ କଥାବାର୍ତ୍ତା ହେଲାବେଳେ କେହି କେହି କହିପକାନ୍ତି, ମୋତେ କାହାକୁ ଡର ନାହିଁ, ନା କେଉଁ ପଶୁପକ୍ଷୀ ଜୀବଜନ୍ତୁଙ୍କୁ ଡର, ନା ଭୂତ ପ୍ରେତଙ୍କୁ ଡର, ଡର କେବଳ ରହିଲା ଏଇ ଦୁଇ ଗୋଡ଼ିଆ ମଣିଷଙ୍କୁ। କ'ଣ ପାଇଁ? ଖାଲି ଆମେ ମଣିଷମାନେ ନୁହନ୍ତି, ପଶୁପକ୍ଷୀମାନେ ମଧ୍ୟ କ'ଣ କୁହନ୍ତି ଆଜି ଆମେ ଟିକେ ଶୁଣିବା। ଗୋଟିଏ ଜଙ୍ଗଲର ରାଜା ଗୋଟିଏ ମହାବଳ ବାଘ ଥିଲା। ବାଘ ସହିତ ତା ପରିବାର ବାଘୁଣୀ ଆଉ ଦୁଇଟି ଛୋଟ ଛୁଆ ଥିଲେ। ସବୁଦିନ ସେ ଦୁଇ ଛୁଆ ବଡ଼ କନକନିଆ ହେଇକରି ଜଙ୍ଗଲର ଏଣେ ତେଣେ ଚାଲିଯାଆନ୍ତି, ବଡ଼ ଡିଆଁ ଡିଁ କରନ୍ତି। ରାଜା ଯେତେବେଳେ ତାଙ୍କ ବାପା ତାଙ୍କର ଡର କେଉଁଠିକୁ ନଥାଏ, ବଡ଼ ଆନନ୍ଦରେ ବୁଲି ଖେଳି ସେମାନେ ରହନ୍ତି। ଦିନେ ଶୀତ ଦିନର ଖରାବେଳ ମାଆର ପିଠିରେ ଦୁଇ ଜଣ ଯାକ ଛୁଆ ଡିଆଁ କୁଦା କରୁଥାନ୍ତି, ଆଉ ବାଘ ଆସିକି ପହଞ୍ଚି କହିଲା କି ଶୁଣ ଛୁଆମାନେ, ତମ ମା ସହିତ ମୁଁ ଏବେ ଶିକାର କରିବାକୁ ଯିବି, ତମେମାନେ ଏଇ ପାଖରେ ପାଖରେ ରହୁଥିବ, କୁଆଡ଼େ ଦୂରକୁ ଯିବନି। ସେଠୁ ପିଲାମାନେ ପଚାରିଲେ କାହିଁକି ବାପା? ସେଠୁ ବାଘ କହିଲା, ଦୂରକୁ ଗଲେ କିଛି ଡର ଅଛି, ଭୟ ଅଛି। ଏମାନେ ସେଠୁ କହିଲେ, ବାପା ତମେ ତ ରାଜା, ଆଉ ତମେ ମହାରାଜା ହେବା ପରେ ଡର କାହା ପାଇଁ, ଆମେ ଡରିବୁ କାହାକୁ? ସେଠୁ ବାଘ କହିଲା କି ଦେଖ, ଏ ଜଙ୍ଗଲର ପଶୁ ପକ୍ଷୀ ଜୀବଜନ୍ତୁଙ୍କୁ ମୋର ଡର ନାହିଁ, କିନ୍ତୁ ମୋତେ ଡର କେବଳ ମଣିଷଙ୍କୁ। ପିଲାମାନେ କହିଲେ, ବାପା ତମେ ବାଘ ହେଇକରି ଏ ଜଙ୍ଗଲର ରାଜା ହେଇକରି ମଣିଷକୁ ଡରୁଛ? ପୁଣି ବାଘ ସେମାନଙ୍କୁ ବୁଝେଇବାକୁ କହିଲେ, ଦେଖ ଏ ଜଙ୍ଗଲରେ କେତେ ବଡ଼ ବଡ଼ ପ୍ରାଣୀ ପଶୁ ଅଛନ୍ତି, ହାତୀ ଗଣ୍ଡା ଗୟଳ, କିନ୍ତୁ ମଣିଷ ସେତେ ବଡ଼ ନହେଲେ ବି ମଣିଷ ବହୁତ ଶକ୍ତିଶାଳୀ, କାହିଁକି ନା ମଣିଷ ପାଖରେ ବୁଦ୍ଧି ଅଛି। ମଣିଷ ତା ବୁଦ୍ଧି ବଳରେ ଆମମାନଙ୍କୁ ତାଙ୍କ କାବୁ କରିନିଅନ୍ତି, ପଶୁମାନଙ୍କୁ ନେଇକି ଚିଡ଼ିଆଖାନାରେ ଛାଡ଼ିଦିଅନ୍ତି, ସେଇଠି ଆମକୁ ବନ୍ଦୀ ହେଇକି ରହିବାକୁ ପଡ଼େ, ଆମକୁ ସର୍କସ୍ରେ ନେଇକି ଛାଡ଼ିଦିଅନ୍ତି, ସେଠି ଆମକୁ ସେମାନେ ଯେମିତି ଚାହିଁବେ ସେମିତି ଖେଳେଇବେ, ଆମେ ଖୁସିରେ ନିଜ ଇଚ୍ଛାରେ ବୁଲିପାରିବାନି। ତାଙ୍କ ପାଖରେ ବନ୍ଧୁକ ଅଛି, ଆମକୁ ମାରିଦେଇପାରନ୍ତି, ତେଣୁ ମୁଁ ତୁମମାନଙ୍କୁ କହୁଛି ଦୂରକୁ ଯିବନି। ବାଘ ଛୁଆମାନେ ଚୁପଚାପ୍ ଶୁଣିକି ତ ରହିଗଲେ, ବାଘ ବାଘୁଣୀ ଚାଲିଗଲେ। ଆଉ ଦିନକର କଥା, କାରଣ ତାଙ୍କ ମନରେ କୌତୂହଳ ଥାଏ, ଇଏ ମଣିଷଟା କେମିତି, ଯିଏ ଆମ ବାଘମାନଙ୍କୁ ଚିଡ଼ିଆଖାନାରେ ରଖିଦିଏ ସେ କେମିତି ଜନ୍ତୁଟା, ତାକୁ ଦେଖିବା ପାଇଁ। ଦିନେ ଏ ଦୁଇ ଛୁଆ ଠିକ୍ କଲେ କି ଆଜି ଆମେ ଚାଲ ଜଙ୍ଗଲର ବାହାରକୁ ଚାଲିଯିବା। ଦୁଇ ଜଣ ଯାକ ଧୀରେ ଧୀରେ ଯାଇ ଜଙ୍ଗଲର ବାହାରକୁ ଧାରକୁ ଗଲେ। ଶୀତ ଦିନ, ପିକନିକ୍ର ସମୟ, ତେଣୁ କେତେ ଲୋକମାନେ ଆସିକରି ସେଇ ଜଙ୍ଗଲର ଧାରରେ କୁହନ୍ତୁ ସେଠି ପିକନିକ୍ ହେଉଥିଲା, ବହୁତ ଲୋକ ଥିଲେ। ଏମାନେ ଆଶ୍ଚର୍ଯ୍ୟ ହୋଇକରି ଦେଖୁଥାନ୍ତି, ଦେଖ ଏମାନେ କେମିତିଆ ପ୍ରାଣୀ, ଦୁଇ ଗୋଡ଼ରେ ଚାଲୁଛନ୍ତି, ଆଙ୍କର ଲାଙ୍ଗୁଡ଼ ନାହିଁ। ଆଉ ପୁଣି କ'ଣ ଦେଖିଲେ, ଏମାନେ ରୋଷେଇ କରୁଥିଲେ ନା ପିକନିକ୍ରେ, କହିଲେ ଏମାନେ କେଡ଼େ ଭୟଙ୍କର, ନିଆଁ ସହିତ ଖେଳୁଛନ୍ତି। ଏମାନେ ପୁଣି ରେଡ଼ିଓରେ ଗୀତ ଶୁଣୁଥିଲେ, ସେ ଗୀତର ଶବ୍ଦ ବି ଶୁଣୁଥିଲେ। ବଡ଼ ଆଶ୍ଚର୍ଯ୍ୟ ହେଇକରି ସେମାନେ ତାଙ୍କୁ ବଡ଼ କୌତୂହଳତାର ସହିତ ଘୁରି ଘୁରି ଏ ଗଛ ଡାଳରେ, ଏ ଗଛ ମୂଳରେ ଛପି ଛପିକିରି ଏମାନେ ସେମାନଙ୍କୁ ଦେଖୁଥାନ୍ତି।
କିଛି ସମୟ ପରେ ଯେଉଁ ପିକନିକ୍ରେ ଆସିଥିବା ଲୋକମାନଙ୍କ ଆଖିରେ ପଡ଼ିଗଲେ ଏଇ ବାଘ ଛୁଆମାନେ। ସେମାନେ ମଧ୍ୟ ଦେଖିକଲେ, ଏଇ ଦେଖ ଦେଖ ବାଘ ଛୁଆ ବାଘ ଛୁଆ। ଏହା ଶୁଣିକରି ଇଏ ବାଘ ଛୁଆ ଦୁଇ ଜଣ ଛାନିଆ କହିଲେ, ଆରେ ଆମକୁ ଦେଖିଦେଲେ ଆମକୁ ପୁଣି ଧରିକିରି ନେଇଯିବେ, କେଉଁ ଚିଡ଼ିଆଖାନାରେ ପକାଇଦେବେ। ଏହା ଭାବିକି ଦୁଇ ଜଣ ଯାକ କନ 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 ହେଇକି ଦୌଡ଼ିଲେ। ଦୌଡ଼ି ଦୌଡ଼ି ଯାଇ ଆଗରେ ଗୋଟିଏ ଗାତ ଥିଲା, ଦୁଇ ବାଘ ଛୁଆ ଗାତରେ ପଡ଼ିଗଲେ। ଆଉ ଏ ଲୋକମାନେ ସେମାନେ ବି ଦୌଡ଼ିଲେ କି କ'ଣ ହେଲା, ବାଘ ଛୁଆ ଗୁଡ଼ା କେଉଁଠି ଗଳି ପଇଲେ। ସେମାନେ ଆସିକି ସମସ୍ତେ ଉପରେ ଅନେଇଥାନ୍ତି। ବାଘ ଛୁଆ ଦୁଇ ଜଣ ଭିତରେ ନିଜ ଭିତରେ ବହୁତ ଡର, ଆଉ ଭାବୁଥାନ୍ତି ବାପା ମାଆଙ୍କ କଥା ଶୁଣିଲୁନି, ଏଣେ ଏମାନେ ଆମକୁ କୁଆଡ଼େ ନେଇଯିବେ କି ମାରିଦେବେ, ଆମେ ଆଉ ବାପା ମାଆଙ୍କୁ ଦେଖିପାରିବୁ କି ନାହିଁ। ଏହା ଭାବିକରି ଦୁଇ ଯାକ ଛୁଆ କାନ୍ଦୁଥାନ୍ତି, ଆଉ ଜୁଳୁଜୁଳୁକରି ଅନଉଥାନ୍ତି ଏ ମଣିଷମାନେ କ'ଣ କରୁଛନ୍ତି, କ'ଣ କରୁଛନ୍ତି ଜାଣିପାରୁନଥାନ୍ତି। ଏଇ ମଣିଷମାନେ ଅନେଇଲେ, ଆଙ୍କ ଭିତରୁ ଦୁଇ ଜଣ ସେ ଗାତ ଭିତରେ ପଶିଲେ। ଗାତ ଭିତରକୁ ଯାଇକରି ଦୁଇ ଛୁଆଙ୍କୁ ଉଠେଇକି ଆଣିଲେ, ଏବଂ ସେମାନେ ଧୂଳି ବାଲିରେ ସବୁ ତାଙ୍କ ଦେହରେ ଲାଗିଯାଇଥିଲା, ତାଙ୍କୁ ମାନେ ଝାଡ଼ି ଝୁଡ଼ି ଦେଲେ, ଏବଂ ଆଉଁସା ଆଉଁସି କରିକିରି ଭାବିଲେ ଆଙ୍କ ମାଆ ବି ପାଖରେ ଆଖରେ କେଉଁଠି ଥିବ, ତାଙ୍କୁ ଧୀରେ ଧୀରେ ଜଙ୍ଗଲ ଆଡ଼କୁ ଅଡ଼େଇ ଦେଲେ। ଦୁଇ ଜଣ ଯାକ ଏକ ମୁହାଁ ଧାଇଁଲେ ଜଙ୍ଗଲ ଭିତରକୁ, ତେଣେ ବାଘ ବାଘୁଣୀ ପହଞ୍ଚି ଯାଇଛନ୍ତି। ଆଉ ଛୁଆମାନଙ୍କ ନ ଦେଖିକିରି ଦୁଇ ଜଣ ଯାକ ଗର୍ଜନ କରୁଥାନ୍ତି। ବାଘ ବାଘୁଣୀଙ୍କର ଗର୍ଜନ ଶୁଣିକିରି ଆଉ ସବୁ ପଶୁପକ୍ଷୀମାନେ ସେମାନେ କେଉଁଠି ଲୁଚି ଯାଇଥାନ୍ତି, କିନ୍ତୁ ମାଆର ଗର୍ଜନ ଶୁଣିକିରି ଯେ ବାଘ ଛୁଆମାନେ ଯାଇକି ପହଞ୍ଚିଗଲେ ବାଘୁଣୀ ପାଖରେ। ବାଘୁଣୀ ଛୁଆମାନଙ୍କୁ ପାଖରେ ପାଇକିରି ତାଙ୍କୁ ଖୁସିରେ ଚାଟି ପକାଇଲା। ଚାଟି ଚୁଟିକି ତାଙ୍କୁ ଯେତେବେଳେ ପାଖରେ ବସାଇଲା, ସେତେବେଳେ ଛୁଆମାନେ କହିଲେ, ବାପା, ବାଘ ବି ପାଖରେ ଥିଲା, କହିଲେ, ବାପା, ଆମେ ଆଜି ମଣିଷକୁ ଦେଖିଲୁ, ମଣିଷମାନେ କେମିତିଆ, ସେମାନେ ବାପା କିନ୍ତୁ ଆମର କିଛି କ୍ଷତି କଲେନି, ଆମକୁ ଆଉଁସିଲେ, ଆମକୁ ଗାତ ଭିତରୁ କାଢ଼ିଲେ, ଆଉ ଜଙ୍ଗଲ ଭିତରକୁ ଛାଡ଼ିଦେଲେ। ତେଣୁ ବାପା, ଯାହା ଜାଣିପାରିଲୁ କି ସବୁ ମଣିଷ ଖରାପ ନୁହନ୍ତି, ସେମାନେ ଭଲ ବି ତ ଅଛନ୍ତି ନା, ଆମର କିଛି ବି କ୍ଷତି କଲେନି। ସତ କଥା, ମଣିଷମାନେ ବହୁତ ଭଲ। ମଣିଷ ଭଲ ସେତେବେଳେ ଯେତେବେଳେ ସେ ଅନ୍ୟ କାହାର କଲ୍ୟାଣ କରେ, ନିଜ ପାଖରେ ଥିବା ବୁଦ୍ଧି ଆଉ ବିବେକକୁ ସିଏ ଯେତେବେଳେ ନିଜର ଆଉ ତା ସହିତ ଅନ୍ୟର ଭଲ ପାଇଁ କଲ୍ୟାଣ ପାଇଁ ବ୍ୟବହାର କରେ, ମଣିଷର ମାନବିକତା ଦେଖାଯାଏ, ପରିଦର୍ଶିତ ହୁଏ, ଆଉ ମଣିଷ ସବୁଠୁ ଶ୍ରେଷ୍ଠ ପ୍ରାଣୀ ବୋଲି ଗଣାଯାଏ। ଭଗବାନ ତାଙ୍କର ସବୁ ଶକ୍ତି ମଣିଷକୁ ଦେଇଛନ୍ତି, ଦୟା କରୁଣା ସ୍ନେହ ଶକ୍ତିରେ ଭରପୁର କରିଛନ୍ତି। ତେଣୁ ଆମେ ଭଲ ମଣିଷ ହେବା। ଓମ୍ ଶାନ୍ତି।